ହାତୀର ଦୁଇଟା କାନ ଅଛି, ଦୁଇଟା ଆଖି ଅଛି, ଗୋଟେ ମୁଣ୍ଡ ଅଛି, ଚାରିଟା ଗୋଡ଼ ଅଛି, ତାହାର କିଛି ଗୋଟେ ଅର୍ଥ ଅଛି, କିନ୍ତୁ ଏ ଭିଡ଼ିଓର କିଛି ଅର୍ଥ ନାହିଁ। ପରନିନ୍ଦା ପରଚର୍ଚ୍ଚାରେ ମୋର ବହୁତ ମନ, ମୁଁ ସେ ଭାଇନାଙ୍କୁ ପଚାରିଲି ତୁମେ କ'ଣ କହୁଛ। ଏହି କଥା ଶୁଣିକି ପ୍ଲାଟଫର୍ମରେ ପୁରା ଝଗଡ଼ା ଲାଗିଗଲା। ଆଉ ମୁଁ ସେଇଠି ଦେଖିବାକୁ ପାଇଲି ବୋନି କପୁର ଅଙ୍କଲ ଠିଆ ହୋଇଛନ୍ତି, ତାଙ୍କୁ ମୁଁ ନମସ୍କାର କହିଲି। ତାପରେ ମୁଁ ଦେଖିଲି ଗୋଟେ ଛୋଟ ଛୁଆଟେ ଠିଆ ହୋଇଛି, ସରି ଅଙ୍କଲଟେ ଠିଆ ହୋଇଛି, ମୁଁ କନଫ୍ୟୁଜ୍ ହୋଇଗଲି। ତା'ଠୁ ବେଶୀ କନଫ୍ୟୁଜନ୍ ଲାଗେ ସ୍ଲିପର୍ରେ ଅଫର୍ ବର୍ଥ ଥିଲେ କି କେଉଁଠି ଗୋଡ଼ ଦେବି, କି ଏମିତି ଓହ୍ଲେଇବି, କି ଏକ କରିବାକୁ ଯିବିନି। ତା'ଠୁ ଜଲ୍ଦି ତ ମୁଁ ମ୍ୟାଥ୍ର ଇକ୍ୱେସନ୍ ସଲ୍ଭ କରିଦିଏ। ଏକ୍ଜାମ୍ପଲ୍ ଦେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର୍ ଇକ୍ୱେସନ୍କୁ ମୁଁ ତା'ଠୁ ଜଲ୍ଦି ସଲ୍ଭ କରିଦେଇପାରିବି ରାଦର୍ ଦେନ୍ ଓହ୍ଲେଇବା।